ଜୟ ଜଗନ୍ନାଥ। ମୁଁ ମନୋଜ ରଥ, ପୁଣି ଆପଣମାନଙ୍କ ସାମ୍ନାରେ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳା ଭିତରୁ ଗୋଟିଏ ଲୀଳା ହେଉଛି ପହିଲି ଭୋଗ, ତା ବିଷୟରେ ଆମେ ଆଲୋଚନା କରିବା। भव्य भारत, सुनहरे कल का मार्गदर्शक। ମୋତେ ମୋର କିଛି ବନ୍ଧୁ କହିଲେ ଯେ ଆମେ ପହିଲି ଭୋଗ ବିଷୟରେ କିଛି ଶୁଣିବା ପାଇଁ ଚାହୁଁଛୁ। ମୁଁ ମଧ୍ୟ ଆଜି ସକାଳୁ ଦେଖିଲି ଯେ ଆମ ଘରକୁ, ଆମ ସାହିରେ ଯେଉଁ ମନ୍ଦିର ଅଛି, ସେଠୁ ପହିଲି ଭୋଗ ହେଇକରି ଆମ ଘରକୁ ଆସି ପହଞ୍ଚିଲା। ଭୋର 6:30ଟାରେ ଖେଚେଡ଼ି, ଡାଲମା, ବେସର, ମୂଳା ରାଇତା, ବିରି ବଡ଼ି, ପିଠା, ଏସବୁ କଥା ଭୋର 6:30ଟାରେ ଆସିକି ପ୍ରସାଦ ରୂପରେ ମୋ ଘରେ ପହଞ୍ଚିଲା। ଏହାଠୁ ଭଳି ସୌଭାଗ୍ୟ ଆଉ କିଛି କଥା ନାହିଁ। ମୁଁ ଭାବୁଛି ସାରା ପୃଥିବୀରେ ଏ ପ୍ରକାରର ପରମ୍ପରା ହିଁ ଶ୍ରୀକ୍ଷେତ୍ରରେ ଅଛି। ମହାପ୍ରଭୁଙ୍କ ଲୀଳା ଆପଣମାନେ ଜାଣନ୍ତି, ଯେଉଁ ମାନବୀୟ ଲୀଳା ସେ ପ୍ରଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରେ ରହିକି ଏବଂ ସମଗ୍ର ବିଶ୍ୱକୁ ସେ ସୁଖ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ କରି ଚାଲିଛନ୍ତି ତାଙ୍କର ମାନବୀୟ ଲୀଳା ଦ୍ୱାରା। ଶ୍ରୀମନ୍ଦିରରେ ସକାଳଠୁ ସନ୍ଧ୍ୟା ଯାଏ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ମହାପର୍ବ ହିସାବରେ ଆମେ ରଥଯାତ୍ରାକୁ ନେଉ, ଚନ୍ଦନ ଯାତ୍ରାକୁ ନେଉ। ବିଶେଷ ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ବିଭିନ୍ନ ସମୟରେ। ମହାପ୍ରଭୁଙ୍କର ବିଶେଷ ବେଶମାନେ ମଧ୍ୟ ବେଶମାନେ ମହାପ୍ରଭୁ ଦର୍ଶନ ଦିଅନ୍ତି ବିଭିନ୍ନ ବେଶରେ। ପହିଲି ଭୋଗ ହେଉଛି ଗୋଟେ ଅନନ୍ୟ ପରମ୍ପରା, ଯାହା ଆମେ ଦେଖୁ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଦେବ ଦୀପାବଳି ପରେ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି। ଏ ସମୟରେ କୁହାଯାଏ ଯେ ମା ଲକ୍ଷ୍ମୀ ଠାକୁରାଣୀ ସିଏ ତାଙ୍କ ବାପ ଘରକୁ ଯାଆନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ମା ହେଉଛନ୍ତି ଯଶୋଦା, ଯଶୋମତୀ ମୈୟା। ସେ ନିଶ୍ଚିତ ଭାବରେ ପୁଅର ଭୋକ ବେଦନା ସହି ନପାରି ସକାଳୁ ସକାଳୁ ଉଠି ରାନ୍ଧି ଦେଇଥାନ୍ତି ବିଭିନ୍ନ ବ୍ୟଞ୍ଜନ ଏବଂ ମହାପ୍ରଭୁଙ୍କୁ ଖୁଆଇ ଦେଇଥାନ୍ତି। ତାରି ଆଧାରରେ ଆମେ ପୁରୀରେ ବିଭିନ୍ନ ମନ୍ଦିରରେ, ଜାଗା ଆଖଡ଼ା, ସାହି ଗଳି କନ୍ଦିରେ ସବୁ ପଙ୍ଗତ ସଙ୍ଗାତର ଯେଉଁ ମଉଜ, ତା ଭିତରେ ପହିଲି ଭୋଗ ମଧ୍ୟ ସ୍ଥାନ ନେଇଥାଏ। ଆପଣମାନେ ଦେଖିବେ ସକାଳୁ ଉଠି ସମସ୍ତେ ଗରମ ଗରମ ଖେଚେଡ଼ି, ଡାଲମା, ମୂଳା ରାଇତା, ପିଠା ସବୁ ବା ବଡ଼ି ସବୁ ଖାଉଥିବେ। ଏ ସମୟରେ ଯେତେବେଳେ ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହୁଏ, ଏଥିରେ ବିଶେଷତ୍ୱ ଏହା ହେଲା ଏଠି ବିରି ଏବଂ ଗହମରେ ବିଭିନ୍ନ ପିଠାମାନ ଏଥିରେ ପ୍ରସ୍ତୁତ ହୋଇଥାଏ। ମୁଁ ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁଲି, କିଛି ବହି ଖୋଜିଲି, କିଛି ଲେଖକମାନଙ୍କର ଲେଖା ଖୋଜିଲି, କିଛି ଜିନିଷ ମୁଁ ପାଇଲି, ତା ମଧ୍ୟ ଆପଣମାନଙ୍କ ସାଙ୍ଗରେ ମୁଁ ବାଣ୍ଟିବା ପାଇଁ ଚାହୁଁଛି। କୁହାଯାଏ ଯେ ଏହି ସମୟରେ ଯଶୋଦା ମାୟା ଶ୍ରୀକୃଷ୍ଣ ଏବଂ ବଳରାମ ଭଗବାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ ପହିଲି ଭୋଗ କରି ଦ୍ୱାରକାପୁରରେ ଖୁଆଉଥିଲେ। ତେଣୁ ଏଇ ଗୋଟେ ବିଶେଷ ବିଶ୍ୱାସ ଏବଂ ବିଶେଷତା ଆମେ କହିବା, ଯାହାକି ଶ୍ରୀମନ୍ଦିରରେ ପରିଲକ୍ଷିତ ହେଉଛି। ଏବଂ ପହିଲି ଭୋଗ ଯେତେବେଳେ ଆରମ୍ଭ ହେବ, ମହାସୁଆର, କୋଠ ଭୋଗର ଯିଏ ମହାସୁଆର ଅଛନ୍ତି ସିଏ ସ୍ୱତନ୍ତ୍ର ଚୁଲି ୟା ପାଇଁ ପ୍ରସ୍ତୁତ କରିଥାନ୍ତି ଶ୍ରୀମନ୍ଦିରରେ ଏବଂ ଏଇ ଭୋଗ ପ୍ରସ୍ତୁତ ହୋଇଥାଏ। ଏବଂ କୁହାଯାଏ ଯେ ଆମର ମଧ୍ୟ ବିଶ୍ୱାସ ଯେ ଏ ସମୟରେ ଯେଉଁ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୁଏ, ସଅଳ ପ୍ରସ୍ତୁତ ହୁଏ, ତାର ମଧ୍ୟ ସ୍ୱାଦ ଆଉ କିଛି ଅଲଗା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 22 ପ୍ରକାରର ବ୍ୟଞ୍ଜନ ଏ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ମହାପ୍ରସାଦ ରୂପରେ। ଏବଂ ଯେଉଁ ଭୋଗମାନଙ୍କର ମୁଁ ନାଁ ଆପଣମାନଙ୍କୁ ବର୍ତ୍ତମାନ କହିବି, ତା ଦେହରୁ ଅନେକ ନାଁ ମଧ୍ୟ ମୋର ମନେ ନଥିଲା। ମୁଁ ପଢ଼ାପଢ଼ି କଲା ପରେ, ତଥ୍ୟ ସଂଗ୍ରହ କଲା ପରେ ସେ କଥା ଜାଣିଲି। ତେଣୁ ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା ବିଷୟରେ ଜାଣିବା, ମୁଁ ଯାହା ତଥ୍ୟ ଅନୁସାରେ ପାଇଲି ଯେ ଶ୍ରୀମନ୍ଦିରରେ ଯେଉଁ ପିଠା ଏବଂ ବିରି, ଗହମ ଚୁନା, ଚାଉଳ ଚୁନା, ଚୁଡ଼ା, ଲିଆ, ଗୁଡ଼ ଏବଂ ଗୁଆ ଘିଅରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏବଂ ସାଧାରଣ ଦିନମାନଙ୍କରେ ରୋଷ ହୋମ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ପହିଲି ଭୋଗ ସମୟରେ ମଙ୍ଗଳ ଆଳତୀ ପରେ ରୋଷ ହୋମ ହୋଇଥାଏ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଏଇ ଭୋଗରେ ମୁଁ ଯେଉଁ ଆପଣମାନଙ୍କ ସହିତ କହିଲି ଯେ 22 ପ୍ରକାରର ପ୍ରାୟ ବ୍ୟଞ୍ଜନ ମହାପ୍ରଭୁଙ୍କୁ ପରସା ଯାଇଥାଏ, ସେଥିରେ କେତେ ଗୁଡ଼ିଏ ବିଶେଷ ନାଁ ହେଲା ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କଣ୍ଟେଇ, ଚୁଡ଼ାପୁଆ, ଛତୁ, ଆରିସା, ବିରି ବଡ଼ି, ମୋଗେଇ କାକରା, ସାନ ଅମାଲୁ, ନଳି, କାକେରା, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ନଡ଼ୁ, ଖଜା, ଖଇରଚୂଳ, ଗଇଁଠା, ମଣ୍ଡା, କାକରା ଆଦି ଭୋଗ ଲାଗେ। ଏସବୁ ନାଁ ଆପଣ ଯେତେବେଳେ ଶୁଣିବେ, ଆପଣ ନିଶ୍ଚିତ ଭାବରେ ମନରେ ଉତ୍ସାହ ଆସୁଥିବ। ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ଯେ ଚଢ଼େଇ ନଦା କାହିଁକି ଏ ବ୍ୟଞ୍ଜନ ନାଁ ଦିଆଯାଇଛି, ମୁଗେଇ କାକରା କାହିଁକି ଏ ବ୍ୟଞ୍ଜନ ନାଁ ଦିଆଯାଇଛି, ନିଶ୍ଚିତ ଭାବରେ ସେ ବିଷୟରେ, ତା ପଛରେ ହଂସକେଳି କାହିଁକି ନାଁ ଦିଆଯାଇଛି। ତେଣୁ ଏଇଭଳିଆ ବ୍ୟଞ୍ଜନ ଯେଉଁ ମହାପ୍ରଭୁଙ୍କ ପାଖରେ ଅଛି, ତା ପ୍ରତ୍ୟେକ କଥା ପଛରେ ଗୋଟେ ଗୋଟେ ନିଶ୍ଚିତ ଭାବରେ କିମ୍ବଦନ୍ତୀ ଅଛି, କାହାଣୀ ଅଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ ଓଳି ବା କୁଡ଼ୁଆ ଆମେ ଶ୍ରୀମନ୍ଦିରରେ ଦେଖୁଛେ, ତାର ବିଭିନ୍ନ ସାଇଜ୍ ବା ଆକାରକୁ ନେଇ ବିଭିନ୍ନ ପ୍ରକାର ନାଁ ଅଛି। ସେ ନାଁ ପଛରେ ମଧ୍ୟ କିଛି କଥା ଅଛି। ଏ କଥା ମଧ୍ୟ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଆହୁରି ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ। ଶ୍ରୀକ୍ଷେତ୍ରକୁ ଆପଣମାନେ ଯେତେବେଳେ ଆସୁଛନ୍ତି ଏହି ସମୟରେ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ, ନିଶ୍ଚିତ ଭାବରେ ପହିଲି ଭୋଗ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପଚାରି ବୁଝନ୍ତୁ ଏବଂ ଯଦି ସମ୍ଭବ ହେଉଛି, ମହାପ୍ରଭୁଙ୍କ କୃପା ହେଉଛି, ତାହେଲେ ନିଶ୍ଚିତ ଭାବରେ ପହିଲି ଭୋଗ ମହାପ୍ରସାଦ ସେବନ କରିକି ଯାଆନ୍ତୁ, ପାଇକରି ଯାଆନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିଜନ ସମସ୍ତଙ୍କ ଭିତରେ ଏଇ କଥାକୁ ବାଣ୍ଟନ୍ତୁ। କାରଣ ଯେତେ ଅଧିକରୁ ଅଧିକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣିବା, କଥା ହେବା, ଏ ସଂସ୍କୃତି ବଞ୍ଚି ରହିବ, ଓଡ଼ିଆମାନେ ତା ଦ୍ୱାରା ବଳ ପାଇବେ ଏବଂ ଆମମାନେ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଗୋଟେ ସମାଜରେ ବିଚରଣ କରିବା। ଜୟ ଜଗନ୍ନାଥ।